ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ପିଆଜ ପରେ ଆକାଶ ଛୁଆଁ ରସୁଣ ଦର, ଖାଉଟିଙ୍କ ଉପରେ ପୁଣି ଦର ବୃଦ୍ଧିର ଅତ୍ୟାଚାର। କିଛିଦିନ ମଧ୍ୟରେ ରସୁଣର ଦାମ 100 ଟଙ୍କା ବୃଦ୍ଧି ପରେ ବଜାରକୁ ଗଲେ ଆଁ କରି ଚାହିଁ ରହୁଛି ଗ୍ରାହକ, କାରଣ 300 ଛୁଇଁଛି ରସୁଣର ଦାମ। ଏକ ନମ୍ବର ହାଟରେ କିଲୋ ପିଛା ରସୁଣର ପାଇକାରୀ ଦର 250 ଟଙ୍କାରୁ 260 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ ବେପାରୀ ମନ ଇଚ୍ଛା କଷୁଛନ୍ତି ଦର। ଓଡ଼ିଶାରେ ରସୁଣ ଉତ୍ପାଦନ ହେଉନଥିବାରୁ ମୁଖ୍ୟତଃ ଉତ୍ତରପ୍ରଦେଶ ଓ ନାସିକ ଉପରେ ରସୁଣ ଲାଗି ନିର୍ଭର କରେ ଓଡ଼ିଶା। ଆଗେ କିନ୍ତୁ 120-150 ଏମିତି ଆସିଥିଲା, ଆଉ ଏବେ 260-300 ଏମିତି ହେଉଛି, ଆଉ ବହୁତ ଆଜ୍ଞା ବାଧୁଛି। ଆଉ କ'ଣ କରିବା, ଏବେ 100-150 ଗ୍ରାମ କିଣିକି ଚଳିବା କଥା, ଆଉ ଆଉ ଅଧିକା ତ କିଣିପାରୁନୁ, ଆଉ ରୋଷେଇ ପାଇଁ ଅଳ୍ପ ବହୁତ ନେଇକି କରିବା କଥା। ଆଉ ରସୁଣ ନୂଆ ରସୁଣ ଆସିନି, ତେଣୁ ପୁରୁଣା ରସୁଣ ଟିକେ ଦାମ ବଢ଼ିଛି, ଆଉ ଲାଷ୍ଟକୁ ଏଇ ସମୟରେ ବଢ଼େ ରସୁଣ। ରସୁଣ ଆଜ୍ଞା 260-250 ଏମିତି କିଣା ହେଉଛି, କ୍ୱାଲିଟି ନେଇକରି ସବୁ ସମାନ ନାହିଁ, ସେଇ 350 ଭିତରେ ବିକା ହେଉଛି। ଆଉ ସ୍ଥିତି ଏମିତି ଯେ କିଲେ ନେଉଥିବା ଲୋକ ଏବେ 100 ଗ୍ରାମ ନେବାକୁ ବି 300 ଥର ଚିନ୍ତା କରୁଛି। ପିଆଜ ଦରରେ ନିୟନ୍ତ୍ରଣ ଆସିବା ପରେ ରସୁଣ ଦର ଏଭଳି ହଠାତ୍ ବୃଦ୍ଧି ସମସ୍ତଙ୍କ ଚିନ୍ତା ବଢ଼ାଇଛି। ସବୁଠାରୁ ବଡ଼ କଥା, ରସୁଣ ଅଭାବ ମନୁଷ୍ୟକୃତ କୁହାଯାଉଛି। କର୍ପୋରେଟ୍ ସଂସ୍ଥାଗୁଡ଼ିକ ବଜାରରେ ଏପରି ସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ ହେଉଛି। ଏଥିସହ ଚଳିତ ବର୍ଷ ରସୁଣ ଉତ୍ପାଦନ 15-20% କମ୍ ରହିବା ବୋଝ ଉପରେ ନଳିତା ବିଡ଼ା ସାଜିଛି, ତେବେ ଜାନୁଆରୀ 15 ସୁଦ୍ଧା ଏହା ସ୍ୱାଭାବିକ ହେବ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘର ସଭାପତି। ଏଇ ପ୍ରକୃତ କଥା ହେଉଛି, ରସୁଣର ଏ ବର୍ଷ ପ୍ରଡ଼କ୍ସନ୍ ପ୍ରାୟ 15-20% କମ୍ ଥିଲା, ତା ସହିତ କିଛି ଆପଣଙ୍କ ଆରବ ଦେଶକୁ ମଧ୍ୟ ରସୁଣ ଏକ୍ସପୋର୍ଟ ହୋଇଛି, ତେଣୁ ଟିକିଏ ରସୁଣର ସର୍ଟେଜ୍ ଅଛି। ଆଉ ବର୍ତ୍ତମାନ ଯେଉଁ ହୋଲସେଲ୍ ରେଟ୍ ଅଛି, ତା 160 ଟଙ୍କାରୁ 230 ଟଙ୍କା ଅଛି ରସୁଣର ପ୍ରାଇସ୍, ତେଣୁ 230ରୁ କିଣିଲା ପରେ 250 ଟଙ୍କା ମ୍ୟାକ୍ସିମମ୍ ବିକିବା କଥା। କୌଣସି ଜାଗାରେ ଯଦି ଉଚ୍ଚା ରେଟ୍ ହେଉଛି, ତା ଠିକ୍ ଯୁକ୍ତିଯୁକ୍ତ ରେଟ୍କୁ ଆଣିବା ପ୍ରଶାସନର ଦାୟିତ୍ୱ, ପ୍ରଶାସନ ଦେଖିବା ଦରକାର। କିନ୍ତୁ ନୂଆ ରସୁଣ ଆପଣଙ୍କର 15 ଜାନୁଆରୀ ସୁଦ୍ଧା ଆପଣଙ୍କର ନୂଆ ରସୁଣ ଆସିଯିବ, 15 ଜାନୁଆରୀ ପରେ ରସୁଣ ରେଟ୍ କମିଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଦରଦାମ ନିୟନ୍ତ୍ରଣରେ ଆସୁଛି, ଆଉ କେତେ ଖାଉଟିଙ୍କୁ ଶାନ୍ତି ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।